ରକ୍ତ ଖାଉଛି ଭତ୍ତା ଟଙ୍କା। ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ଭତ୍ତା ଟଙ୍କା। ଟିପ ଚିହ୍ନ କରି ଉଠାଇ ନେଲେ ଟଙ୍କା। ରାଜ୍ୟ ତହବିଲରେ ଲାଗିଛି ଲକ୍ଷ ଲକ୍ଷ ଟଙ୍କାର ଚୂନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ସୁଲିଆପଦା ବ୍ଲକ ଚୁହାଟ ଗ୍ରାମ ପଞ୍ଚାୟତରୁ। ପଞ୍ଚାୟତର ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ଟଙ୍କା। ବର୍ଷ ବର୍ଷ ଯାଏ ଚଳୁ ହୋଇଛି ଭତ୍ତା ଟଙ୍କା। ଖୋଲିଛି ପଞ୍ଚାୟତରେ ଚାଲିଥିବା ଦୁର୍ନୀତିର ଗୁମର। ଜଣେ ନୁହେଁ ଏକାଧିକ ବ୍ୟକ୍ତିଙ୍କ ନାଁରେ ହଡ଼ପ ହୋଇଛି ଟଙ୍କା। ଚୁହାଟ ଗ୍ରାମ ପଞ୍ଚାୟତର ମୃତ ବ୍ୟକ୍ତିଙ୍କ ଟଙ୍କାକୁ ଚଞ୍ଚକତା କରି ହଡ଼ପ କରିନେଇଛନ୍ତି ଚୁହାଟ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ ଦୁର୍ନୀତିର ଗନ୍ଧ ବାରିବା ପରେ ଘଟଣାର ତଦନ୍ତ ଦାବି କରିଛନ୍ତି ଲୋକେ। ବାପା ଗଲେ ଯେ 15/1/2018 ହଁ, ଆଉ ମା ଯାଇଛନ୍ତି, ମାରି ଯାଇଛନ୍ତି ଯେ ସେଇ ଦୁଇ ବର୍ଷ ଆଗରୁ ସେଇ ମକର ସମୟରେ ତାଙ୍କର ବି ସେଇ ପାଇଥିଲେ ନା ପାଇନି, ଦୁଇ ସାର ପାଇନି ନା ପାଇନି। ସରପଞ୍ଚକୁ କହିନି, କାହାକୁ ଆସେନି ଆମ କିସ କରିବା, ଆମକୁ ଦିଆ ହୁଏନି। ଆମକୁ ଦିନେ କହିବା, ମୁଁ ଦୁଇ ବର୍ଷ ହେଲା, 4 ବର୍ଷ ହେଲା, ମାଆଙ୍କର 4 ବର୍ଷ ହେଇଗଲା, ବାପାଙ୍କର 2 ବର୍ଷ ହେଲା, ତାହେଲେ ଦିଆ ହୁଏନି ନା, ଆମକୁ କିଛି ଆସେନି। ହେଲାନି ସେମିତି ଦିଶରୁ ହେଲାନି, 2 ବଛର ହେଇଗଲା। ଟିପ ମରିଛନ୍, ନିଖା ହେଇଛି, ଭୂତା କାଳୀର ନ କହୁଛନ୍, ଆର୍ ସେ ଖାଇନି କେଉଁଠି ହେଇଗଲା। ତମେ ଏଇ ଟିପ ଉପରେ ଟିପ ମାରା କରାଉଥିଲେ ଆଉ କି? ଟିପ ମାରିଲା ପରେ ଆପଣଙ୍କୁ କିଛି ପଇସା ଦେଉଥିଲେ? ସେମାନେ ପଇସା ଦେଇନି, ପଇସା ଦେଇନାହାନ୍ତି, ଖାଲି ଟିପ ଏମିତି ମାରିତେ କହୁଛନ୍ତି। ହଁ, ଆମେ ଚାହୁଁଛୁ କି ଆର ବିଧିବଦ୍ଧ ଭାବରେ ତଦନ୍ତ ହେଉ, ଆଉ ଯିଏ ଦୋଷୀ, ପ୍ରକୃତରେ ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ନିହାତି ମିଳିବ ଦିଆଯାଉ। ଚୁହାଟ ଜିପିର ଜନସାଧାରଣ ଆମେ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିଛୁ, ଯଦି ଏହାର ବିଧିବଦ୍ଧ ତଦନ୍ତ ନ ହୁଏ, ଦୋଷୀକୁ ଦଣ୍ଡ ନ ମିଳେ, ତାହେଲେ ଆମେ ପଞ୍ଚାୟତ ଅଫିସରେ ତାଲା ପକାଇବୁ। ଧର୍ମକୁ ଆଖିଠାର ଭଳି କିଛି ଜାଣିନଥିବା କହି ସଫେଇ ଦେଉଛନ୍ତି ପିଓ। 2ଟି ପଞ୍ଚାୟତ ଦାୟିତ୍ୱରେ ଥିବାରୁ ସେ ଅନ୍ୟମାନଙ୍କୁ ଭତ୍ତା ପ୍ରଦାନ ଦାୟିତ୍ୱ ଦେଇଥିବା କହି କଥାକୁ ଏଡ଼ାଇ ଯିବାକୁ ଉଦ୍ୟମ କରିଛନ୍ତି। ତେବେ ବର୍ଷ ବର୍ଷ ଧରି ଦୁର୍ନୀତି ଚାଲୁଥିଲେ ବି କିଭଳି ଜାଣିପାରିଲେ ନାହିଁ ପିଓ, ନା ତାଙ୍କ ଇସାରାରେ ଚାଲିଥିଲା ଦୁର୍ନୀତି। ମୁଁ ତ ତିନି ଯେହେତୁ 3ଟା ଜିପି ମୋର, ମୁଁ ପଇସା ଆଣିକିରି ପହଞ୍ଚାଇ ଦିଏ। ଆଜି ଯେମିତି ବଣ୍ଟା ହେଉଛି ଏଇ ସିଷ୍ଟମରେ ବଣ୍ଟା ହୁଏ, ଆମର ସେମାନେ ଗ୍ରୁପରେ ବାଣ୍ଟନ୍ତି। କରେକ୍ସନ୍ ବୋଲିକିରି ଯେଉଁମାନେ ବଣ୍ଟା ଦାୟିତ୍ୱରେ ଯେଉଁମାନେ ରହିବେ ସେମାନେ ଜାଣିବେ, ପିଅନ୍, ୱାଚମ୍ୟାନ୍, GRS, ଯୋଗାଣ ସହାୟକ, ମଝିରେ ମଝିରେ ଯେଇ ଜଣକୁ ବି ଆଲର୍ଟ କରା ହୁଏ, ଏଭଳି 4-6 ଜଣ। ସରକାରୀ ନିୟମ ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ନିଜ ଟିପ ଚିହ୍ନ ବା ଦସ୍ତଖତ ପଞ୍ଚାୟତ ରେଜିଷ୍ଟରରେ ଦେଲା ପରେ ଟଙ୍କା ପୈଠ କରାଯାଏ। ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟନ ନିୟମ ରହିଛି। ତେବେ କିପରି ବର୍ଷ ବର୍ଷ ଧରି ମୃତ ବ୍ୟକ୍ତି ନାଁରେ ଟଙ୍କା ଉଠାଣ କରାଯାଉଥିଲା, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆହୁରି ତାଲିକା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏ ଦୁର୍ନୀତି ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ କ୍ୟାମେରା ପର୍ସନ୍ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।